ଜୟ ଜଗନ୍ନାଥ। ଆଜି ଦେଖନ୍ତୁ, ମୁଁ ଆପଣଙ୍କ ସହିତ ଗୋଟେ ସୁନ୍ଦର ଭିଡ଼ିଓଟିଏ ନେଇ ଆସିଛି। ତାକୁ ସେୟାର କରିଛି, ଆପଣ ଦେଖିବେ। ଦେଖିବେ, ଯଦି ଆପଣଙ୍କୁ ଭଲ ଲାଗିଲା ଭିଡ଼ିଓଟିକି ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଲାଇକ୍, ସେୟାର କରିବାକୁ ଜମା ଭୁଲିବେନି। କମେଣ୍ଟ ମାଧ୍ୟମରେ ବି ଜଣେଇବେ, ଯଦି ମୋର କିଛି ତ୍ରୁଟି ରହିଛି, କିଛି ଭୁଲ ଭାଲ କରୁଛି, ଯଦି ଆପଣଙ୍କର ପସନ୍ଦ ନ ହେଉଛି ବି, ଆପଣ ନିଶ୍ଚିନ୍ତ ମୋତେ କମେଣ୍ଟ ମାଧ୍ୟମରେ ଜଣେଇ ପାରିବେ। ଦେଖନ୍ତୁ, ମୋର ଏଇ ଛୋଟିଆ ଭିଡ଼ିଓଟିକି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଏ ଭିଡ଼ିଓଟିକି ବନେଇଲା ଭିତରେ ମୁଁ ନିଜେ ନିଜେ ଭିଡ଼ିଓଟି କରିଛି। ଯଦି କିଛି ଆପଣଙ୍କୁ କେଉଁଠି ତ୍ରୁଟି ଲାଗୁଛି, ଆପଣ ନିଶ୍ଚୟ କହିବେ। ଦେଖନ୍ତୁ, ଏଇଠି ଫାଷ୍ଟ ମୁଁ କଡ଼େଇଟି ବସେଇଲି। ସୋରିଷ ତେଲରେ ରାନ୍ଧିଥିଲି ଏଇଟାକୁ। ମୁଁ ଆକ୍ଚୁଆଲି ଆଜି ବନଉଛି ଦେଶୀ କୁକୁଡ଼ା ଝୋଳ ବା ଦେଶୀ ଗଞ୍ଜା ଝୋଳ, କୁକୁଡ଼ା ନୁହେଁ। କାରଣ ପୁଅ ଆଜି ମୋତେ କହିଥିଲା, "ମାମା, ମୁଁ କିଛି ନୂଆ ଖାଇବି, ମୁଁ ସେ ବ୍ରଏଲର ଚିକେନ୍ ଆଉ ଖାଇବିନି।" ତ ମୁଁ କହିଲି, "ଠିକ୍ ଅଛି, ତୋତେ ଆଜି ମୁଁ ଚାଲେ ତୋତେ ଦେଶୀ କୁକୁଡ଼ା ଖୁଏଇବି।" ତ ମୁଁ ମାର୍କେଟକୁ ଯାଇଥିଲି। ମାର୍କେଟରେ ବହୁତ ଖୋଜିଲା ପରେ ଗୋଟେ ଜାଗାରେ ମୁଁ ପାଇଥିଲି। କାରଣ ସମସ୍ତେ କଲର୍ ବାର୍ଡ଼ ରଖନ୍ତି। କଲର୍ ବାର୍ଡ଼ ଗୁଡ଼ାକ ଖାଇବାକୁ ସିନା ଦେଶୀ କୁକୁଡ଼ା ବୋଲି କହିକି ଦେଇ ଦେଉଛନ୍ତି, କିନ୍ତୁ ଆକ୍ଚୁଆଲି ସେ ଜିନିଷଟା ଠିକ୍ ନୁହେଁ। ଦେଶୀ କୁକୁଡ଼ାର ହାଡ଼ ବହୁତ ଟାଣ ଥାଏ ଆଉ ସେଟା ଦେହ ପାଇଁ ବହୁତ ଭଲ। ଆକୁ ଖାଆନ୍ତୁ। ବ୍ରଏଲର ଅପେକ୍ଷା ଇଏ ଦେହ ପାଇଁ ବହୁତ ହେଲ୍ଦି। ଆକୁ ମୁଁ ଯେତେବେଳେ ବନେଇଲି, ଫାଷ୍ଟ କ'ଣ କଲି ନା ସବୁ ଆଣିକି ପରିଷ୍କାର କରି ଧୁଆ ଧୁଇ କରିକି ଆକୁ ମ୍ୟାରିନେଟ୍ କରିଦେଇଥିଲି ସବୁ ମସଲା ଦେଇକିରି। ମୁଁ ଗୁଣ୍ଡ ମସଲା ବେଶୀ ୟୁଜ୍ କରେନି। ଆପଣମାନେ ଦେଖିବେ, ଗୁଣ୍ଡ ମସଲାର ଖାଇବାଟା ଗୋଟେ ଅଲଗା ଟେଷ୍ଟ। ଆଉ ଯେତେ ଚେଷ୍ଟା କରିବେ ଯେ ମସଲା ଆମର ଯେତେବେଳେ କରିବା, ପିଆଜ, ରସୁଣ, ଅଦାକୁ ନେଇକରି କରିବା। ଆମର ଯେତେବେଳେ ଆଗରୁ ସବୁ ରୋଷେଇ ହେଉଥିଲା, ମା ମାନେ କରୁଥିଲେ, ଦେଖିବେ ସେ ସବୁ କ'ଣ କରନ୍ତି ନା ଶିଳରେ ବାଟିକିରି ସବୁ ପ୍ରକାର ମସଲାକୁ ୟୁଜ୍ କରିବେ। ଗୁଣ୍ଡ ମସଲା ଗୁଡ଼ାକ ଯେତେବେଳେ ଆମର ରୋଷେଇ କରୁଛେ, ପାଟିରେ ସବୁ ଦେଖିବେ ଖଦଡ଼ ଖଦଡ଼ ଗୁଣ୍ଡ ଟାଇପ୍ର ଲାଗିବ। ତ ମୁଁ ବେଶୀ ଗୁଣ୍ଡ ମସଲା କେବେ ବି ୟୁଜ୍ କରେ ନାହିଁ। ଅତି ଦରକାର ପଡ଼ିଲେ ମୁଁ କରେ, ଯଦି ମୋ ପାଖରେ କିଛି ମସଲା ନଥାଏ। ନହେଲେ ମୁଁ ସବୁ ଗୋଟା ମସଲାକୁ ସବୁବେଳେ ବାଟିକିରି ତାକୁ ୟୁଜ୍ କରେ। ଏବେ ଦେଖନ୍ତୁ, ଆଳୁକୁ ବି ସୋରିଷ ତେଲରେ ଟିକେ ଭାଜିକି ରଖିଦେଇଥିଲି। ଏବେ ଚିକେନ୍ ମସଲା ପକାଇଥିଲି। ଏଇ ଚିକେନ୍ ମସଲାଟିକୁ ମୁଁ ଘରେ ୟୁଜ୍ କରେ, କାରଣ ଘରେ ରେଡ଼ି କରେ। ଆଉ ଘରେ ଏଇପାଳି ନଥିଲା ଯେହେତୁ, ମୁଁ କ'ଣ କରିଥିଲି ନା ଗୋଟେ ପାଉଚ୍ କିଣିକି ଆଣିକି ପକାଇଥିଲି। ଆପଣମାନେ ଚିକେନ୍ ମସଲାକୁ ଘରେ ବି ନିଜେ ବନେଇ ପାରିବେ। ଏଠି ପାଣି ବି ଦେଇଥିଲି। ପାଣି ଦେଇକିରି ଫୁଟିଯିବ। ଆଉ ଚିକେନ୍ ହୁଅନ୍ତୁ କି ମଟନ୍ ହଉ, ଯେକୌଣସି ନନଭେଜ୍ କରୁଛନ୍ତି, ଟିକେ ଗରମ ପାଣି ରେଡ଼ି କରିକି ପାଖରେ ରଖିଥିବେ। ଗରମ ପାଣି ଦେବା ଦ୍ୱାରା ତାର ଗୋଟେ ଟେଷ୍ଟ ଅଲଗା। ଆଉ ଦେଶୀ ଚିକେନ୍ର ଟେଷ୍ଟ, ବାସ୍ନା, ସେ ପୁରା ଘର ମହକିବ। ତାକୁ ଖାଆନ୍ତୁ, ତାର ମଜା ଉଠାନ୍ତୁ, ତାର ଟେଷ୍ଟକୁ ନିଜେ ଅନୁଭବ କରିପାରିବେ, ଦେଶୀ କୁକୁଡ଼ା ଆଉ ବ୍ରଏଲର ଭିତରେ ଫରକ କ'ଣ। ମୁଁ ଏଠି ପୁଅ ପାଇଁ ଦେଖନ୍ତୁ ବାଢ଼ୁଛି କଦଳୀ ପତ୍ରରେ। ସେ ଛୋଟ ଛୁଆ ହେଲେ ବି ସୁନା ତାଙ୍କର ଗୋଟେ ମାନେ ପୂର୍ବରୁ ଆମେ ଯେମିତି ଖାଉଥିଲେ, ସେସବୁ ୟୁଟ୍ୟୁବ୍ ଭିଡ଼ିଓରେ ଦେଖନ୍ତି। ତ "ମାମା, ମୋ ପାଇଁ କଦଳୀ ପତ୍ର ଆଣିବ।" ମୁଁ ଗୋଟେ କଦଳୀ ପତ୍ର ଏଇଠି ଦେଖନ୍ତୁ ତା ସବୁ ଯୋଗାଡ଼ କରିଦେଇଥିଲି। ମୁଁ ଏଇଠି ତା ଯୋଗୁଁ ବାଢ଼ିଛି। ଆପଣମାନେ ଦେଖିବେ, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆପଣ ନିଶ୍ଚୟ ବନେଇକିରି ଖାଇବେ। ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ ସମସ୍ତଙ୍କୁ। ରହୁଛି, ଜୟ ଜଗନ୍ନାଥ।